ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ ଆପଣଙ୍କର ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି? ଆଗକୁ ଆପଣଙ୍କର ସମୟ କିପରି ରହିବ, ଏବେ ଆପଣଙ୍କର ସମୟ କିପରି ଚାଲୁଅଛି ତାହା ଜାଣିବାକୁ ଚାହୁଁଛନ୍ତି? ତ ଏ ଭିଡ଼ିଓଟିକୁ ଆପଣ ମିସ୍ କରନ୍ତୁ ନାହିଁ, ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ତ ଆପଣଙ୍କୁ ତିନୋଟି ସଂଖ୍ୟା ଦିଆଗଲା, ଯୋଡ଼ା 2 ନମ୍ବର, ଯୋଡ଼ା 3 ନମ୍ବର ଏବଂ ଯୋଡ଼ା 4 ନମ୍ବର। ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଯଦି ଆପଣଙ୍କୁ କୌଣସି ସଂଖ୍ୟା ଭଲ ଲାଗୁଅଛି, ସେହି ସଂଖ୍ୟାଟିକୁ ବାଛନ୍ତୁ, ନାହିଁ ତ ଆପଣ ଆଖି ବନ୍ଦ କରି ହାତ ସ୍କ୍ରିନ୍ ଉପରେ ବୁଲାନ୍ତୁ। ଯେଉଁ ସଂଖ୍ୟା ଉପରେ ଆପଣଙ୍କର ଆଙ୍ଗୁଠିଟି ରହିବ, ସେହି ସଂଖ୍ୟାରେ କୁହାଯାଇଥିବା କଥାମାନ ଶୁଣନ୍ତୁ। ଏହା ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ, ଏହା କୌଣସି ମନଗଢ଼ା କଥା ନୁହଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ ସଂଖ୍ୟା ଉପରେ ହାତ ରଖିଥିବେ, ସେହି ସଂଖ୍ୟାଟି ଉପରେ ହିଁ କୁହାଯାଇଥିବା କଥାମାନଙ୍କୁ ଶୁଣିବେ, ଦେଖିବେ ତାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଠିକ୍ ସାବ୍ୟସ୍ତ ହେବ। ଯଦି ଆପଣଙ୍କର ଏବେ ଖରାପ ସମୟ ଚାଲୁଅଛି, ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ରହିଅଛି, ତ ସେହି ପ୍ରଶ୍ନକୁ ଚିନ୍ତା କରି ଆପଣ ସେହି ସ୍କ୍ରିନ୍ ଉପରେ ହାତ ରଖନ୍ତୁ। କୌଣସି ଆପଣଙ୍କର ସଂଖ୍ୟା ଉପରେ, ଗୋଟିଏ ସଂଖ୍ୟା ଉପରେ ହାତ ରଖନ୍ତୁ, ଦେଖିବେ ଆମେ ଆପଣଙ୍କର ଭବିଷ୍ୟତ କହିବୁ। ଏପରି କିଛି କଥାମାନ କୁହାଯିବ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଲାଗିବ ସଠିକ୍ ବସୁଅଛି। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣ ତିନୋଟି ଯାକ ସଂଖ୍ୟାରେ କୁହାଯାଇଥିବା କଥାମାନ ଶୁଣୁଛନ୍ତି, ସେଥିରେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ ଏବଂ ଆପଣଙ୍କୁ ସଠିକ୍ ଉତ୍ତର ମିଳିବ ନାହିଁ। ଆପଣ କେବଳ ଗୋଟିଏ ସଂଖ୍ୟାରେ କୁହାଯାଇଥିବା, ଯେଉଁ ସଂଖ୍ୟାଟିକୁ ଆପଣ ବାଛିବେ, ସେହି ସଂଖ୍ୟାରେ କୁହାଯାଇଥିବା କଥାମାନ ଶୁଣନ୍ତୁ, ଦେଖିବେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ଆପଣଙ୍କର ଭବିଷ୍ୟତ କ'ଣ କହୁଛି, ସେହି ବିଷୟରେ ଆପଣ ଜାଣିପାରିବେ। ତ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଗୋଟିଏ ସଂଖ୍ୟା ଏବଂ ଆମେ କହିବୁ ଆପଣଙ୍କର ଭବିଷ୍ୟତ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିବା। ଯଦି ଆପଣ ପ୍ରଥମେ ଯୋଡ଼ା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଦେଖନ୍ତୁ, ଆପଣଙ୍କର ସୌଭାଗ୍ୟହୀନତାର ସମୟ ଏବେ ଭୋଗ ହେଉଅଛି। ଗ୍ରହମାନେ ଆପଣଙ୍କର ବିପକ୍ଷରେ ଯାଇ ଆପଣଙ୍କୁ ଖୁବ୍ ବିପଦଗାମୀ କରାଇ ଦେଉଛନ୍ତି। ଆପଣଙ୍କୁ ଲୋକ ସହଯୋଗ ମିଳୁନାହିଁ। ଯେଉଁ କାମରେ ହାତ ଦେଉଛନ୍ତି, ସେ କାମ ଆପଣଙ୍କ ହାତ ଛଡ଼ା ହେଉଛି। ଆପଣଙ୍କର ହେବାକୁ ଥିବା କାମ ହଠାତ୍ ଅଟକି ଯାଉଛି। କୌଣସି ଏକ ସମସ୍ୟାରେ ଆପଣ ସଡ଼ନ୍ ପଡ଼ିଯାଉଛନ୍ତି, ଯାହା ଆପଣ ଚିନ୍ତା ବି ବିଚାର କରିନଥିବେ। ଏପରି କିଛି ସମସ୍ୟା ଆପଣଙ୍କ ବେଳେବେଳେ ପଳେଇ ଆସୁଛି। ଆପଣ ରୁଗ୍ଣ ହେବାରେ ଲାଗିଛନ୍ତି। ଆଖି ଆଗରେ ବହୁ ଲାଭର ଯୋଗ ତ ଦେଖାଯାଉଅଛି, ଅନେକ ସଫଳତା, ଅନେକ ସମୃଦ୍ଧିତା ଆଖି ଆଗରେ ଝଲସୁଛି। ଆପଣଙ୍କ ମନରେ ଅନେକ ଚିନ୍ତା ଚେତନତା ଆସୁଅଛି, କିନ୍ତୁ ଆପଣ ସେହି ଦିଗରେ ଆଗେଇ ପାରୁନାହାନ୍ତି। ଯାହା ଆପଣ ଭାବୁଛନ୍ତି, ତାହାର ଓଲଟା ଘଟୁଅଛି। ବ୍ୟସ୍ତ, ଆୟ ଅପେକ୍ଷା ବ୍ୟୟ ଅଧିକା ରହୁଅଛି। ଆପଣ ବହୁତ ଚେଷ୍ଟା କରୁଛନ୍ତି ସଞ୍ଚିତ କରି ରଖିବା ପାଇଁ, ଧନ ସଞ୍ଚୟ କରିବା ପାଇଁ, ଆପଣ ସଞ୍ଚୟ କରିପାରୁନାହାନ୍ତି। ଏବେ ଆପଣ କ'ଣ କରିବେ? ଏବେ ତ ଗ୍ରହମାନଙ୍କ ସ୍ଥିତି ହିଁ ଆପଣଙ୍କର ସେୟା ରହିଛି। ଏହାର ନିରାକରଣ ନିମନ୍ତେ ଆପଣ ଧର୍ମ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରନ୍ତୁ। କୌଣସି ନା କୌଣସି ଧର୍ମ କାର୍ଯ୍ୟରେ ନିଶ୍ଚିନ୍ତ ରୂପେ ନିଜର ସହଯୋଗ ଦିଅନ୍ତୁ। କୌଣସି ଧର୍ମ ଅନୁଷ୍ଠାନରେ ନିଜର ଆର୍ଥିକ ଦୃଷ୍ଟିରୁ କିଛି ସହଯୋଗ କରନ୍ତୁ, ନାହିଁ ତ କିଛି ସମୟ ନିଜର ଶାରୀରିକ ଦୃଷ୍ଟିରୁ କିଛି ସମୟ ସେବା ଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ରହଜନିତ ଯାହା ବି କିଛି ବାଧା, ଯାହା ବି କିଛି ସମସ୍ୟା ରହିଥାଉ ନା କାହିଁକି, ଆପଣଙ୍କର ଜୀବନରେ ସୁଖ ଫେରିଆସିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖନ୍ତୁ। ଯାହା ମାଗିବାର ଅଛି, ଭଗବାନଙ୍କୁ ମାଗନ୍ତୁ। ଯାହା ବି କହିବାର ଅଛି, ଯାହା ବି ଦୁଃଖ ଜଣାଇବାର ଅଛି, ଭଗବାନଙ୍କ ଆଗରେ କୁହନ୍ତୁ। ଦେଖିବେ ସେ ନିଶ୍ଚିନ୍ତ ରୂପେ ଆପଣଙ୍କ ଡାକ ଶୁଣିବେ ଏବଂ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶାର ଅବଶ୍ୟ ପାଠ କରନ୍ତୁ। ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ, ଯୋଡ଼ା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବଂ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଯୋଡ଼ା 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ସେଥିପାଇଁ ଆପଣ ଧର୍ମକର୍ମରେ ଖୁବ୍ ଜୋରରେ ମନ ଲଗାଇ ଦେଇଥିଲେ, କିନ୍ତୁ ଶୁଭାଶୁଭ ଗଠନ କରିପାରିଲେ ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ ଗ୍ରହଦଶା ନିତାନ୍ତ ଅଶୁଭ ଦଶା ଅଟେ। ଆପଣ ରାହୁ ଦଶା ପରି ଦଶାଟିଏ ଭୋଗ କରି ନାନାଦି ଦୁର୍ଘଟଣାରେ ପଡ଼ିଲେ। ବହୁ ଅର୍ଥ ବ୍ୟୟ କରିସାରିଲେଣି, ଦ୍ରବ୍ୟ ହାନି ଘଟିଲା, ଅନେକ ଲୋକଙ୍କଠାରୁ ଆପଣ କଟୁ କଥା ଶୁଣିଲେ, ଅନେକ ଲୋକଙ୍କର ସମାଲୋଚିତ ହେଲେ। ଆପଣ କିଛି ଭୁଲ ନଥାଇ ସମାଜରେ ନିନ୍ଦା ପାଇଛନ୍ତି। କିଛି ଆପଣ ଦୋଷ କରିନାହାନ୍ତି, କିଛି ଆପଣଙ୍କର ଭୁଲ ନାହିଁ, ତଥାପି ଆପଣଙ୍କୁ ଲୋକମାନେ ଖରାପ ଭାବୁଛନ୍ତି। କିଛି ଲୋକ ଆପଣଙ୍କଠାରୁ ଦୂରେଇ ଗଲେଣି। ମିତ୍ରମାନେ ମଧ୍ୟ ଆପଣଙ୍କ ସେଥିରେ ସେତେ ଆଗ ଭଳି ମିଶୁନାହାନ୍ତି। ଆପଣ ଯାହାକୁ ଅଧିକ ଭଲ ପାଉଥିଲେ, ସେ ମଧ୍ୟ ଆପଣଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି, ଆପଣଙ୍କ ମନକୁ କଷ୍ଟ ଦେଇଛନ୍ତି। ଏପରି କିଛି ସମୟ ଦେଇକି ଆପଣ ଗତି କରୁଛନ୍ତି। ବିଶେଷ କରି ଆପଣ ଶାରୀରିକ ଦୃଷ୍ଟିରୁ ଏବେ ମଜବୁତ ଥିଲେ ମଧ୍ୟ ମାନସିକ ଦୃଷ୍ଟିରୁ ଏବେ ଆପଣ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ସାଥିରେ କେହି ନାହାନ୍ତି, ଆପଣ ଏକଲା ହୋଇଯାଇଛନ୍ତି, ଏପରି କିଛି ଅନୁଭବ ହେଉଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କର ପ୍ରଶ୍ନ ରହିଥିଲା, ମନରେ ରହିଥିଲା, କେବଳ ତାହା ଅର୍ଥକୁ ନେଇ, ଧନକୁ ନେଇ କି ଆପଣଙ୍କର ଧନଜନିତ ସମସ୍ୟା କିପରି ସମାଧାନ ହେବ, ତ ଧ୍ୟାନ ରଖନ୍ତୁ, ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆଉ ଆପଣ କରିବେ ନାହିଁ। କୌଣସି ନା କୌଣସି ବାଟରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହେବ, ଧନର ଆୟ ବଢ଼ିବ, ଧନର ପ୍ରାପ୍ତି ଆପଣଙ୍କୁ କୌଣସି ନା କୌଣସି ବାଟରେ ହେବ। ଅନେକ ଦିଗରୁ ଆପଣଙ୍କୁ ଶୁଭ ଏବଂ ଲାଭ ଦେଖିବାକୁ ମିଳିବ। କିନ୍ତୁ ଆପଣ ବିଶେଷ କରି ଧ୍ୟାନ ରଖନ୍ତୁ, ଆପଣ ଧାର୍ମିକ ସ୍ୱଭାବର ହୁଅନ୍ତୁ। ତେବେ ଆପଣଙ୍କର ଗ୍ରହ ଦଶା ଯାହା ବି ରହୁଅଛି, ଯାହା ବି ଆପଣଙ୍କର ଅଶୁଭତ୍ୱ ରହୁଅଛି, ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର, ଭଗବାନ ଶିବଙ୍କର ଅବଶ୍ୟ ଦର୍ଶନ କରନ୍ତୁ, ବେଲପତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ରହୁଛି, ଯାହା ବି କିଛି ସଙ୍କଟ ରହୁଛି, ତାହା ନିଶ୍ଚିନ୍ତ ରୂପେ ଦୂର ହେବ। ଭଗବାନଙ୍କ କୃପାପ୍ରାପ୍ତ ଆପଣ ହେବେ। ଏବଂ ସୋମବାର ଦିନ ଆପଣ ଭୁଲରେ ବି ଆମିଷ ଗ୍ରହଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଏବଂ ଚମତ୍କାରୀ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ତ ଯଦି ଆପଣ ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ, ଯୋଡ଼ା 3 ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ? ତ ଆପଣ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଯାହା ଆପଣଙ୍କର କଷ୍ଟ ଥିଲା, ଯାହା ଆପଣଙ୍କର ଦୁଃଖ ଥିଲା, ଯାହା ଆପଣ ଏ ପର୍ଯ୍ୟନ୍ତ କଷ୍ଟ ଭୋଗି ସାରିଲେଣି, ତାହା ସବୁ ନିତାନ୍ତ ଗ୍ରହଦଶା ଖରାପ ରହିଥିଲା, ସେଥିପାଇଁ କିଛି ଆପଣ କଷ୍ଟ ଭୋଗ କରିଛନ୍ତି। ଅନେକ ସମସ୍ୟା ଆପଣଙ୍କୁ ଘେରିଥିଲା, ଆର୍ଥିକ ଚିନ୍ତାରେ ଆପଣ ବ୍ୟତିବ୍ୟସ୍ତ ହୋଇଥିଲେ, ବହୁତ ଅର୍ଥଜନିତ କଷ୍ଟ, ଅଯଥା ଖର୍ଚ୍ଚ ବଢ଼ିଯାଇଥିଲା, ଆପଣ ସଞ୍ଚୟ କରିପାରୁନଥିଲେ। ପରିବାର ମଧ୍ୟରେ ମଧ୍ୟ ଆପଣଙ୍କୁ କେହି ଆଉ ପୂର୍ବ ପରି ସମ୍ମାନ ଦେଉନଥିଲେ ବା ଭଲ ପାଉନଥିଲେ। ଏପରି କିଛି ସମସ୍ୟା ଦେଇ ଆପଣ ଗତି କରୁଥିଲେ, ନିଜକୁ ଏକୁଟିଆ ଆପଣ ଅନୁଭବ କରୁଥିଲେ। ତ ଆପଣ ଆଉ ଏବେ ଚିନ୍ତା କରନ୍ତୁ ନାହିଁ, ପୂର୍ବ ଅବସ୍ଥା ଏବେ ଫେରିଆସିବ। ଏଥର ଶରୀର ଆପଣଙ୍କର ଆରୋଗ୍ୟ ଲାଭ ହେବ। ଏଣିକି ଆପଣ ଯାହା ଚିନ୍ତା କରୁଛନ୍ତି ଆପଣ ତାହା ହିଁ କରିଚାଲିବେ। ଋଣ କରିବେ ନାହିଁ, ବରଂ ଋଣ ମୁକ୍ତ ହେବାର ସମ୍ଭାବନା ବେଶୀ ଆପଣଙ୍କ ପାଖରେ ଦେଖାଯିବ। ସର୍ବ କାର୍ଯ୍ୟରେ ସିଦ୍ଧିଲାଭ କରିବେ ଏବଂ ଯେଉଁ କାର୍ଯ୍ୟ ପାଇଁ ଆପଣ ତତ୍ପର ହେବେ ସେ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ରୂପେ ସଫଳତା ଲାଭ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବହୁ କମ୍ ସମୟ ମଧ୍ୟରେ ମଧ୍ୟ ସମାପ୍ତ କରିପାରିବେ। ଆପଣ ଏକମାତ୍ର ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତୁ, ଦେଖିବେ ଚିନ୍ତାର କଥା କେତେ ଶୀଘ୍ର ସତ୍ୟରେ ପରିଣତ ହେଉଅଛି। ଭଗବାନ ଯାହାକୁ ସାହାଯ୍ୟ କରିଥାନ୍ତି ତା ପାଇଁ ଶତ୍ରୁ ବା କ'ଣ କରିପାରେ? ଭଗବାନଙ୍କର ଆଶୀର୍ବାଦ ଯାହା ପାଖରେ ରହିଥାଏ ତାଙ୍କୁ ଶତ୍ରୁମାନେ ମଧ୍ୟ କେହି କିଛି କରିପାରନ୍ତି ନାହିଁ। ପାହାଡ଼ ପଡ଼ିଆରେ ଥିଲେ ଆପଣଙ୍କ ଉପରେ ଗୁଡ଼ିଟିଏ ହିଁ ପଡ଼ିବ, ନିଶ୍ଚିତ ପଡ଼ିବ। ଆପଣଙ୍କର କିଛି ନା କିଛି କର୍ମଫଳ ଯୋଗୁଁ ଏସବୁ କିଛି ନା କିଛି ଆମକୁ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯଦି ରୁହେ, ଭଗବାନଙ୍କ କୃପା ଯଦି ରୁହେ, ନିଶ୍ଚିନ୍ତ ରୂପେ ପାହାଡ଼ ଜାଗାରେ ଛୋଟିଆ ପଥରଟେ ପଡ଼ିପାରେ। ତେବେ ଆପଣଙ୍କର ଶତ୍ରୁମାନେ ପରାଜୟ ବରଣ କରିବେ। ଏବେ ଆପଣ ସମସ୍ତ କର୍ମକୁ ସ୍ୱାଧୀନତାର ସହିତ କରିଚାଲିବେ। ଆପଣ ପାଇଁ କେହି ଶତ୍ରୁ ବୋଲି ରହିବେ ନାହିଁ। ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯାହା ବି ଆପଣଙ୍କର ଅଶୁଭ ସମୟ ଚାଲିଥିଲା, ଯାହା ବି କିଛି ସମସ୍ୟା ଚାଲିଥିଲା, ଏବଂ ଯଦି ବା ଏବେ ଆପଣଙ୍କର କିଛି ଦୁଃଖ କୌଣସି ବି କାରଣକୁ ନେଇ କିଛି ବି ଦୁଃଖ, କିଛି ସମସ୍ୟା ରହୁଛି, କିଛି ବି ସମସ୍ୟା, କିଛି ଦୁଃଖ ରହୁଅଛି, ତ ଆପଣ ଗୋଟିଏ କାମ କରନ୍ତୁ, କିଛି ଅରୁଆ ଚାଉଳ ଏବଂ ଗୋଟିଏ ଶ୍ୱେତ ବସ୍ତ୍ର ଏବଂ ଆପଣଙ୍କର ସକ୍ଷମ ଅନୁସାରେ କିଛି ପଇସା ବା ଟଙ୍କା କୌଣସି ବ୍ରାହ୍ମଣଙ୍କୁ ଆପଣ ଦାନ କରନ୍ତୁ। ଏପରି ଆପଣ ମଙ୍ଗଳବାର ଦିନ କିମ୍ବା ଗୁରୁବାର ଦିନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧା ରହୁଛି, ତାହା ନିଶ୍ଚିନ୍ତ ରୂପେ ଦୂର ହେବ। ତ ଯଦି ଆପଣ ତୃତୀୟ ସଂଖ୍ୟାଟିକୁ ବାଛିଥିଲେ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।